ହ୍ୟାଲୋ ହାଏ ଆପଣ ସମସ୍ତଙ୍କୁ ମୋର ଛୋଟିଆ ବ୍ଲଗକୁ ସ୍ୱାଗତମ ଜଣାଉଛି। ଆଜି ସକାଳେ ଯେତେବେଳେ ଉଠିଲି ଦେଖିଲି ଯେ ବାହାରେ ପ୍ରବଳ ବର୍ଷା ହେଉଛି ଆଉ ଆମ ଡାର୍ଲିଂଟା ବି ବାହାରେ ବର୍ଷାରେ ଭିଜୁଛି। ମୋ ମନରେ ବହୁତ ଦୁଃଖ ହେଲା। ଆଉ ତମମାନେ ତ ଜାଣିଥିବେ ବର୍ଷା ଦିନେ ଯଦି ଗାଡ଼ି ଘୋଡ଼ା ବାହାରେ ରହେ ତାହେଲେ ଖରାପ ହେଇଯାଏ, ଶୀଘ୍ର ଖରାପ ହେଇଯାଏ। ସେଥିଲାଗି ପାଇଁ ମୋ ଡାର୍ଲିଂ ପାଇଁ ମୁଁ ଛୋଟିଆ ଘରଟା ତିଆରି କରିବା ପାଇଁ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ବର୍ଷା ଛାଡ଼ିଲା ମାତ୍ରକେ ମୁଁ ପ୍ରଥମେ ଘରଟାକୁ ଝାଡ଼ିଦେଲି, କାହିଁକିନା ସେଇଥିରେ ଭାଲିଗୁଡ଼ା ଲାଗିଥିବ, ସେଥିପାଇଁ ସେଇଟାକୁ ଝାଡ଼ିଦେଲି। ଆଉ ବାଉଁଶକୁ ପୋତିଦେଲି। ଆଉ ମୋ ହାତ ତ ପାଉନଥିଲା, ସେଥିପାଇଁ ଆମ ଭାବୁଟାକୁ କହିଦେଲି, ସେ ସାହାଯ୍ୟ କରିଦେଲା। ଫାଇନାଲି ମୋ ଡାର୍ଲିଂର ଛୋଟିଆ ଘରଟା ତିଆରି ହେଇଗଲା। ଏବେ ମୋ ଡାର୍ଲିଂ ଅତି ଖୁସିରେ ରହିବ। ଏମିତି ମୋ ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହୁଁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ, ରହିଲି, ଟାଟା। ଆଉ ମୋ ଡାର୍ଲିଂ କିଏ ନିଶ୍ଚୟ ଜଣେଇବ। ତମ ମାନଙ୍କର ସ୍କୁଟି ହଉ କି ଏମିତି ଷ୍ଟାଇଲିସ୍ ଗାଡ଼ି ହଉ, ଯୋଉ ଗୋଟେ ଗାଡ଼ି ହଉ, ତମେ ମାନେ ତମ ଗାଡ଼ିଟାକୁ କଣ ନାଁ ରଖିଛନ୍ତି ନିହାତି କମେଣ୍ଟରେ ଜଣେଇବେ। ବାଏ, ରହିଲି।